ମତ୍ସ୍ୟ ଉତ୍ପାଦନ ବୃଦ୍ଧି ଓ ମତ୍ସ୍ୟଜୀବୀର ସମୃଦ୍ଧି କରିବା ନିମନ୍ତେ ମତ୍ସ୍ୟ ପୋଖରୀ ଯୋଜନା, ଜାତୀୟ ଯାଆଁଳା ଉତ୍ପାଦନ ବୃଦ୍ଧି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ ପାଇଁ ଆର୍ଥିକ ସହାୟତା ଯୋଜନା ମାଧ୍ୟମରେ ସବସିଡି ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଜଗତସିଂହପୁର ବ୍ଲକରେ ସମ୍ପୂର୍ଣ୍ଣ ଓଲଟା। ସହକାରୀ ମତ୍ସ୍ୟ ଅଧିକାରୀ ବିଶ୍ୱରଞ୍ଜନ ମହାପାତ୍ର ବ୍ଲକ କାର୍ଯ୍ୟାଳୟରେ ବାରମ୍ବାର ଅନୁପସ୍ଥିତ ରହିବା, ହିତାଧିକାରୀଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା, ବିଭିନ୍ନ ସ୍କିମ୍ରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ ହିତାଧିକାରୀଙ୍କଠାରୁ ଅର୍ଥ ଦାବି କରୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଜଗତସିଂହପୁର ବ୍ଲକ ଖଇରଙ୍ଗ ପଞ୍ଚାୟତ ପୁରଣ ଗ୍ରାମର ମତ୍ସ୍ୟ ଚାଷୀ ସୌମ୍ୟଦର୍ଶନ ରାୟ। ସୌମ୍ୟ 3 ଏକର ଚାଷ ଜମିରେ ପୋଖରୀ ଖନନ କରି ସେଥିରେ ମାଛ ଚାଷ କରିବା ଏବଂ ସରକାରଙ୍କର ବିଭିନ୍ନ ସ୍କିମ୍ରେ ସଂଲଗ୍ନ କରିବା ନିମନ୍ତେ ସହକାରୀ ମତ୍ସ୍ୟ ଅଧିକାରୀଙ୍କୁ ଆବେଦନ କରିଥିଲେ। ହେଲେ ଅଧିକାରୀ ଜଣକ ହିତାଧିକାରୀ ସୌମ୍ୟ ଦର୍ଶନଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା ସହିତ ଲାଞ୍ଚ ମାଗିଥିଲେ। ଘଟଣା ସମ୍ପର୍କରେ ସୌମ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଉଚ୍ଚସ୍ତରୀୟ ତଦନ୍ତ କମିଟି ଘଟଣାର ନିରପେକ୍ଷ ତଦନ୍ତ କରୁଛି। ଘଟଣା ଆଗକୁ କି ମୋଡ଼ ନେଉଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ଲକ ଏଫ୍ଙ୍କ ଏଗନେଷ୍ଟ ଗୋଟେ ଡାଇରେକ୍ଟରଙ୍କ ଅଫିସରେ ପିଟିସନ କରିଥିଲି। ଡାଇରେକ୍ଟର ମହୋଦୟ ଗୋଟେ ଇନକ୍ୱାରି କମିଟି ମଧ୍ୟ ପଠେଇଥିଲେ କି ଆମ ଘରକୁ ଯାଇ ପୋଖରୀ ମାପଚୁପ କରି ଦେଖିଥିଲେ। ତାପରେ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଅଫିସର ଅଫିସରଙ୍କର ରୁମରେ ବସିକି ଗୋଟେ ଆଲୋଚନା କରାଯାଇଥିଲା। ଆଲୋଚନାରେ ଏଫ୍ଙ୍କଠୁ ଷ୍ଟେଟମେଣ୍ଟ ନେଲେ, ମୋ ଠାରୁ ନେଲେ। ଶେଷରେ ସେ ଏଫ୍ ଯେତେବେଳେ ନୂଆ ଚାକିରି କରିଛନ୍ତି, ତେଣୁ ଯିଏ ଜଏଣ୍ଟ ଡାଇରେକ୍ଟର ଆସିଥିଲେ ସାରେ, ଏ ଚାକିରି କଣ ଭୁଲ ତ୍ରୁଟି ଅଛି, ରାୟ କଣ ଚାହୁଁଛ? ଚାହିଁଲି ଯେ ମୁଁ ଯାହା ହଇରାଣ ହେଇଛି, ଅନ୍ୟ ଚାଷୀମାନେ କେମିତି ହଇରାଣ ନୁହନ୍ତି, ତାଙ୍କୁ ଆପଣ ଟିକେ ପରାମର୍ଶ ଦେଇକି ବ୍ୟବହାର ଭଲ କରନ୍ତୁ ଚାଷୀକୁ, ଏତିକି କଥା। ଏବଂ ମୁଁ ଗୋଟେ କମ୍ପ୍ରମାଇଜ କାଗଜରେ ସାଇନ୍ ଜଗତସିଂହପୁର ଜ୍ୟୋତିରଞ୍ଜିତା ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।